ମୋବାଇଲ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବାଣୀବିହାର ଛକରେ ଥିବା ମେଟ୍ରୋ ହାଉସ୍ର ଗ୍ରାଉଣ୍ଡ ଫ୍ଲୋରରେ ଥିବା ମିଲୁ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୋକାନରୁ ପ୍ରଥମେ ଧୂଆଁ ବାହାରିଥିଲା, ସିକ୍ୟୁରିଟି ଗାର୍ଡ ଦେଖି ଦୋକାନୀକୁ ଜଣାଇଥିଲେ, ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଦୋକାନ। ଦୋକାନରେ ଦାମୀ ମୋବାଇଲ, କଭର ଓ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଯାଇଛି। ପ୍ରାୟ 50 ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ଦୋକାନ କର୍ମଚାରୀ କହିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତ ରିପୋର୍ଟ।